ବନ ବିଭାଗର ଚାରାରୋପଣ କେନ୍ଦ୍ରରେ ରହିଛି ଗଞ୍ଜେଇ ଚାରା, ଯାହାକି ଖୋର୍ଦ୍ଧା ବନାଞ୍ଚଳ ଟାଙ୍ଗି ରେଞ୍ଜ ଅଧୀନସ୍ଥ ମୁକ୍ତେଶ୍ୱର ବନ୍ୟପ୍ରାଣୀ ସେକ୍ସନ ସୁନ୍ଦରପୁରଠାରେ ଥିବା ଚାରାରୋପଣ କେନ୍ଦ୍ରରେ ବେଆଇନ ଭାବେ ଖୁଲମଖୁଲା ଚାଲିଛି ଗଞ୍ଜେଇ ଚାଷ। ପ୍ରଶାସନର ଆର୍ଥିକ ବର୍ଷ 2023-24 ବନ ବିଭାଗର ଆଇଜିସି ଯୋଜନାରେ 40,000 ସଂଖ୍ୟା ବିଶିଷ୍ଟ ଛଅମାସିଆ ଚାରା ଉତ୍ପାଦନ ଏବଂ ବିତରଣ କେନ୍ଦ୍ରରେ ବିଭିନ୍ନ କିସମର ଚାରା ସହିତ ରହିଛି ଗଞ୍ଜେଇ ଗଛର ଚାରା। ତେବେ ପ୍ରଶାସନିକ ନିୟମ ଅନୁଯାୟୀ ଗଞ୍ଜେଇ ଗଛକୁ ସାଧାରଣ କ୍ଷେତରେ ଲଗାଇବା ବେଆଇନ ହୋଇଥାଏ, କିନ୍ତୁ ଏଠାରେ ଥିବା ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗ କିଭଳି ଭାବେ ଚାରା ଉତ୍ପାଦନ ସହିତ ଏହି ଗଞ୍ଜେଇ ଚାରା ଗଛକୁ ବିତରଣ କରୁଛି ସେ ନେଇ ପ୍ରଶ୍ନ ଉଠିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।